ଓଡ଼ିଆ ପୁଅ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ରମାଦେବୀଙ୍କ ଜୀବନୀ ଉପରେ ଆଲୋକପାତ କରିବା। ରମାଦେବୀ 1899 ଡିସେମ୍ବର ମାସ 3 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଗୋପାଳ ବଲ୍ଲଭ ଦାସ ଓ ମାତାଙ୍କ ନାମ ବସନ୍ତ କୁମାରୀ ଥିଲା। ପିତା ଗୋପାଳ ବଲ୍ଲଭ ଦାସ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନିଜ ସାନ ଭାଇ ଥିଲେ। ରମାଦେବୀଙ୍କ ବଡ଼ ଭଉଣୀଙ୍କ ନାମ ଉମା ଥିଲା। ବାପ ଉମା ରମାଦେବୀ ଓ ଉମାଦେବୀଙ୍କୁ ସବୁବେଳେ ଭଲ ଉପଦେଶ ଦେଉଥିଲେ। ଏହା ରମାଦେବୀଙ୍କ ଉପରେ ଖୁବ୍ ପ୍ରଭାବିତ ହୋଇଥିଲା। ପିଲାଦିନେ ମାତା ବସନ୍ତ କୁମାରୀ ପିଲାମାନଙ୍କୁ ମହାପୁରୁଷଙ୍କ ଜୀବନୀ, ନୀତିଶିକ୍ଷା, ମହାଭାରତ କାହାଣୀଗୁଡ଼ିକ ଶୁଣାଇ ପିଲାଙ୍କୁ ଦିଗ୍ଦର୍ଶନ ଦେଉଥିଲେ। 1914 ନଭେମ୍ବର ମାସ 11 ତାରିଖରେ ରମାଦେବୀ ମାତ୍ର 15 ବର୍ଷ ବୟସରେ ଗୋପବନ୍ଧୁ ଚୌଧୁରୀଙ୍କୁ ବିବାହ କରିଥିଲେ। କିଛିଦିନ ପରେ ଶ୍ୱଶୁର ଓ ତାପରେ ଶାଶୁଙ୍କର ବିୟୋଗ ଘଟିଥିଲା। ଏହା ରମାଦେବୀଙ୍କୁ ବହୁତ ଆଘାତ ଦେଇଥିଲା। ଦେଶ ସ୍ୱାଧୀନତା ପ୍ରତି ରମାଦେବୀଙ୍କ ଆସ୍ତେ ଆସ୍ତେ ଏକ ଅହେତୁକ ମାୟା ଜନ୍ମି ଉଠିଥିଲା। ସେ ଗୋପବନ୍ଧୁ ଦାସଙ୍କ ଭାଷଣ, ଗାନ୍ଧିଜୀଙ୍କ ବାଣୀ ଓ କଂଗ୍ରେସର କାର୍ଯ୍ୟ ଉପରେ ସନ୍ତୁଷ୍ଟ ହେଲା ପରେ ତାଙ୍କ ଭିତରେ ଥିବା ଦେଶପ୍ରୀତି ଧୀରେ ଧୀରେ ଜାଗ୍ରତ ହୋଇଉଠିଥିଲା। ରମାଦେବୀ ତାଙ୍କର ବଡ଼ଲୋକୀ ଅଭିଜାତୀୟର ଅଭିମାନଙ୍କୁ ଫିଙ୍ଗିଦେଇ ଖଦଡ଼ ଲୁଗା ପରିଧାନ କରି ଦେଶ ଆନ୍ଦୋଳନରେ ନିଜକୁ ସମ୍ପୂର୍ଣ୍ଣ ସାମିଲ କରିବା ପାଇଁ ପ୍ରସ୍ତୁତ ହୋଇଥିଲେ। 1928 ପ୍ରଥମ ଥର ପାଇଁ ଜାତିର ଜନକ ମହାତ୍ମା ଗାନ୍ଧୀ ଓଡ଼ିଶା ଆସି ମହିଳାମାନଙ୍କୁ ସଭାରେ ଉଦ୍ବୋଧନ ଦେଇଥିଲେ। ଗାନ୍ଧିଜୀଙ୍କ ଭାଷଣ ଶୁଣି ରମାଦେବୀ ସମ୍ପୂର୍ଣ୍ଣ ବଦଳି ଯାଇଥିଲେ ଓ ଦେଶ ସ୍ୱାଧୀନତାରେ ସେ କିପରି ପୂରା ସମୟ ଦେବେ ତାହା ସ୍ଥିର କରିସାରିଥିଲେ। ତେଣୁ ସେ ଦୁଇ ପୁଅଙ୍କ ସହିତ ଜଗତସିଂହପୁର ସ୍ଥିତ ଅଡ଼କା ଆଶ୍ରମରେ ଏକ ସରଳ ନିରାଡ଼ମ୍ବର ଜୀବନଯାପନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ରମାଦେବୀ ସ୍ୱରାଜ୍ୟ ବିପ୍ଳବରେ ଝାସ ଦେଇ ବହୁବାର କାରାବାସ ଯାଇଥିଲେ। ତାଙ୍କର ତେଜସ୍ୱୀ ଭାଷଣ ଶୁଣି ବହୁ ମହିଳା ଏହି ବିପ୍ଳବରେ ନିଜକୁ ସାମିଲ କରିଥିଲେ। ରମାଦେବୀଙ୍କର ସାହସ, ଧୈର୍ଯ୍ୟ, ସୁନ୍ଦର ଭାଷଣ ଓ ବ୍ରିଟିଶ ସରକାରଙ୍କ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ ବହୁ ଜନତାଙ୍କ ଆଖିରୁ ଅନ୍ଧପୁଟୁଳି ଉଠାଇ ଦେଇଥିଲା। ସେମାନେ ସମସ୍ତେ ରମାଦେବୀଙ୍କୁ ମାଆର ସମ୍ମାନ ଦେଇ ତାଙ୍କ ସହିତ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ରମାଦେବୀଙ୍କ ଆଦର୍ଶ ଓ କର୍ମତତ୍ପରତା ସମସ୍ତଙ୍କ ମନରେ ପ୍ରେରଣା ଦେଇଥିଲା। ଲୋକଙ୍କ ମନରୁ ଅନ୍ଧବିଶ୍ୱାସ ଓ କୁସଂସ୍କାର ଦୂର କରିବା ପାଇଁ ରମାଦେବୀ ଦିନରାତି ଅକ୍ଳାନ୍ତ ପରିଶ୍ରମ କରିଥିଲେ। ରମାଦେବୀ ଜୀବନରେ ସେବାକୁ ନିଜର ଧର୍ମ ବୋଲି ବାଛି ନେଇଥିଲେ। ଦେଶ ସ୍ୱାଧୀନ ପରେ ସେ ଲୋକଙ୍କର କେବଳ ସେବା ହିଁ କରିଚାଲିଥିଲେ। ସ୍ୱାମୀ ଗୋପବନ୍ଧୁ ଚୌଧୁରୀଙ୍କ 1985 ଏପ୍ରିଲ ମାସ 29 ତାରିଖରେ ଦେହାନ୍ତ ହୋଇଥିଲା। ତାପରେ ମା' ରମାଦେବୀ ପୁରା ସମୟ ଲୋକଙ୍କ ସେବାରେ କଟେଇଥିଲେ। ଶେଷରେ 1985 ଜୁଲାଇ 21 ତାରିଖରେ ମା' ରମାଦେବୀଙ୍କ ପରଲୋକ ଘଟିଥିଲା। ସେ ମରିସୁଦ୍ଧା ସବୁଦିନ ପାଇଁ ଅମର ହୋଇ ରହିଗଲେ। ଏହା ଥିଲା ରମାଦେବୀଙ୍କ ଜୀବନର କିଛି ମହତ୍ତ୍ୱପୂର୍ଣ୍ଣ ଘଟଣା। ଆଶା କରେ ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ମୂଲ୍ୟବାନ ଭିଡ଼ିଓ ଦେଖିବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।